କହିପାରୁନି ମୁଁ ନା ତୁମକୁ ମନେ ମନେ ତାପରେ ମତେ ଭାରି ଲାଜ ଲାଗୁଛି ମ ଆରେ ଲାଜେଇବାର କିଛି ନାହିଁ କହିଦେବୁ ନା ମୁଁ ନା ତୁମକୁ ମନେ ମନେ ଆରେ ବୁଲେଇ ବଙ୍କି କ'ଣ ପାଇଁ କହୁଛ ଯେ ସେ ଭାଷିଟା କହିଦେଲେ ହୁଅନ୍ତାନି କି ତାହେଲେ ଠିକ୍ ଅଛି ଶୁଣ ମୁଁ ନା ତୁମକୁ ଭଲ ପାଉଛି ଆରେ କହିଦେବ ନାହିଁ ମୁଁ ସେମିତିକା ପୁଅ ନୁହଁ ସେଇ ପ୍ରେମ ଫ୍ରେମ ବିଷୟରେ ମୁଁ କିଛି ଜାଣେନି କ'ଣ କହୁଛ ତୁମେ ମୁଁ ସତ କହୁଛି ହେଲା ଏଇ କଲିଯୁଗର ଝିଅମାନଙ୍କୁ ମୁଁ କେବେ ବିଶ୍ୱାସ କରେନି ଜାଣିଛ ନା ସେଇଥିପାଇଁ ମୁଁ ତୁମକୁ ଭଲ ପାଇପାରିବିନି ଏ ଦୁନିଆରେ ସବୁ ଝିଅ କ'ଣ ସମାନ ଅଛନ୍ତି ହଁ ହଁ ଝିଅମାନଙ୍କୁ ମୁଁ କେବେ ବିଶ୍ୱାସ କରେନି ଆଉ ଗୋଟିଏ କଥା ଶୁଣ କ'ଣ ଏ କଲିଯୁଗରେ ନାରୀମାନେ ଗୋଟେ ହେଉଛନ୍ତି ସମୁଦ୍ର ସେଇ ସମୁଦ୍ରକୁ କେବେ ଦେଖି ହୁଏନି ଜାଣିଛ ନା ଆରେ କେବେ ହେଲେ ମୁଁ ବିଶ୍ୱାସ କରିବିନି ନାଇଁ ରେ ବାପା ନାଇଁ ସେ ପ୍ରେମ ଫ୍ରେମ ବିଷୟରେ ମୁଁ କିଛି ଜାଣିନି ହେଲା ତୁମେ କ'ଣ କହୁଛ ହଁ ମୁଁ ସତ କହୁଛି କୁହ ତମେ ମୋ କଥାକୁ କାହିଁକି ଅମାନ୍ୟ କର ଆରେ କହିଲି ପରା ସତରେ ଭଲ ପାଇବିନି ଭଲ ପାଇବିନି ହେଲା ବୟସ ମୋର ଚାଲି ଯାଉଛେ Thank you.
ଭଲ ପାଏ ଘୃଣା କର ଏ ମୋ ମନ ମୋ ପଞ୍ଚପରାଣ ତୁମକୁ ଅର୍ପଣ କରିଦେଇଛି। କହିଲି ପରା ମୁଁ ତୁମକୁ ଘୃଣା କରେ। ହେଲା ଏ ତମେ କାହିଁକି ମତେ ମନା କରିଛ? ଜମାରୁ ସେ ପ୍ରେମ ପ୍ରେମ ମୁଁ କିଛି ଜାଣିନି, ତମକୁ ମୁଁ ବହୁତ ଘୃଣା କରେ। ହେଲା ଏ କୁହନା ସୁନ୍ଦରୀ କୁହନା ଏପରି ଘୃଣା ଲାଗେ ତୋତେ ଭାରି। ଏଠୁ ତମେ ଚାଲିଯାଅ। କହିଲି ପରା ଜୀବନ ନାହିଁ। ନା କୁହନା ସୁନ୍ଦରୀ କୁହନା ଏପରି କୁହନା ସୁନ୍ଦରୀ କୁହନା ଏପରି ଘୃଣା ଲାଗେ ତୋତେ ଭାରି। ନାରୀ ଯାଅ ତୁମ ବୋକା ଗୁଞ୍ଜେ କି